ଅର୍କସ୍ ଅଢେଇ ବର୍ଷ ହେଲା ସାଟେଲାଇଟ୍ ମାଧ୍ୟମରେ ଅଛି, ତାର ଆଉ 2 ବର୍ଷ ପୂର୍ବରୁ ଡିଜିଟାଲ ମାଧ୍ୟମରେ ଥିଲା। ଆପଣମାନଙ୍କର ସ୍ୱରକୁ ଅର୍କସ୍ ସବୁବେଳେ ନିଜ ପରଦାରେ ଦେଖେଇବା ପାଇଁ ଚାହିଁଛି ଏବଂ ଆପଣଙ୍କର ବିଷୟକୁ ବିନା ଚିନ୍ତାରେ ବିନା ଦ୍ୱିଧାରେ ଯେଉଁଟା ଗ୍ରାଉଣ୍ଡର ସତ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ କେତେବେଳେ ଅବହେଳା ନ କରିବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରିଛୁ। କେତେ ସଫଳ ହେଇଛୁ କେତେ ବିଫଳ ହେଇଛୁ ତାର ବିଷୟ ତ ଆପଣମାନେ କହିପାରିବେ। ନିଶ୍ଚିତ ଭାବରେ ଓଡ଼ିଶାର ଜନତାଙ୍କ ପ୍ରତି ଆମର କମିଟମେଣ୍ଟ ଅଛି, ଓଡ଼ିଆ ଲୋକଙ୍କର ଯେଉଁଟା ସମସ୍ୟା ଅଛି, ଫ୍ୟୁଚର ଓଡ଼ିଶା, ଆଗାମୀ ଓଡ଼ିଶା, ନୂଆ ଓଡ଼ିଶା, ଆର ପ୍ରତିନିଧି ଭାବରେ ଅର୍ଗସ୍ ଆପଣଙ୍କ ସାଙ୍ଗରେ ରହିବ। ଏ ପ୍ରତିଶ୍ରୁତିର ସହ ଅର୍ଗସ୍ ଆପଣଙ୍କ ସାଙ୍ଗରେ ଠିଆ ହେବ, ଇଏ ନିଶ୍ଚିତ ଏବଂ ଆମେ ଏଥିରେ ଦୃଢ଼ ନିଶ୍ଚିତ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।